ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଗତକାଲି ମାଆଙ୍କୁ ଆବାହନ କରାଯିବା ପରେ ପୂଜା କରାଯାଇ ଘଟ ସ୍ଥାପନ କରାଯାଇଥିଲା ଏବଂ ଆଜି ସକାଳେ ଯାହା ରୀତିନୀତି ରହିଥିଲା ତାହା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆମେ ଆଜି ପହଞ୍ଚିଛେ ଢେଙ୍କାନାଳ ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ। ଯଦି ଦେଖିବା ଚଳିତ ଥର ଲକ୍ଷ୍ମୀ ବଜାର 75 ବର୍ଷ ପୂର୍ତ୍ତି କରୁଛି, ସେଇ ଉପଲକ୍ଷେ ସେ ଏକ ଚାନ୍ଦିର ମେଢ଼ ମଧ୍ୟ ଚଳିତ ଥର ଆୟୋଜନ କରିଛି। ପ୍ରାୟ 1.5 କ୍ୱିଣ୍ଟାଲ ଚାନ୍ଦିରେ ମାଆଙ୍କ ମେଢ଼ ବର୍ତ୍ତମାନ ଦେଖିପାରୁଥିବେ ଆପଣ କିଭଳି ଭାବରେ ଚାନ୍ଦିର ମେଢ଼ ରହିଛି, ଏବଂ ସେଥିରେ ମଧ୍ୟ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ଚିତ୍ର ମଧ୍ୟ ସେଥିରେ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ତ ନିଶ୍ଚିନ୍ତ ଭାବରେ ଯଦି କହିପାରିବା ଆଜି ମଧ୍ୟ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ମଧ୍ୟ ଗସ୍ତ ରହିଛି। ସେ ନେଇ ମଧ୍ୟ ଲକ୍ଷ୍ମୀ ପୂଜା ତରଫରୁ କମିଟି ତରଫରୁ ମଧ୍ୟ ଅନେକ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ସକାଳେ ଯାହା ରହିଥିଲା ଯେଉଁ ମାଆଙ୍କର ଯାହା ରୀତିନୀତି ରହିଥିଲା ତାହା ମଧ୍ୟ କରାଯାଇଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା। ନନା କ'ଣ କହିବେ ଆଜି କ'ଣ ମାଆଙ୍କର ନୀତି? ଆମର ମାଆଙ୍କର ସକାଳ 5 ସମୟରେ ମଙ୍ଗଳ ଆରତୀ, 6 ସମୟରେ ଅବକାଶ ନୀତି, ତ 7 ସମୟରେ ମାଆଙ୍କର ସକାଳ ଧୂପ ଆରମ୍ଭ ହୋଇଥିଲା, ତ 8:30-9 ସମୟରେ ଆବାହନାଦି ଦେବତାମାନଙ୍କର ଉପଚାର ଏବଂ ମହାଲକ୍ଷ୍ମୀଙ୍କର 16 ପୂଜା ସହିତ ହୋମ କାର୍ଯ୍ୟ ସମାପନ କରାଯାଇ ଏବେ ମଧ୍ୟାହ୍ନ ଧୂପ ଶେଷ ହୋଇଅଛି। ଖୁସି ଲାଗୁଛି ଗତ 2 କୋଭିଡ୍ କଟକଣା ଥିଲା, ଚଳିତ ଥର ଭକ୍ତମାନେ ମଧ୍ୟ ଆନନ୍ଦ ତ ନିଶ୍ଚିତ ଲାଗିବ। ଯାହାକି ଯେଉଁ ଆନନ୍ଦ ଲାଗୁଛି ତାର ସେ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାହିଁକି ନା ଗତ 2 ପୂଜା ଯାହା ଥିଲା ତାକୁ ତା ତୁଳନାରେ ବହୁତ ଉର୍ଦ୍ଧ୍ୱରେ ଏ ବର୍ଷର ପୂଜା ଚାଲିଛି, ତେଣୁକରି ଆନନ୍ଦ ଲାଗୁଛି ମାଆଙ୍କର ପୂଜା କରିବା ପାଇଁ, ଅତ୍ୟନ୍ତ ଖୁସି ଲାଗୁଛି। ରହିଥିଲେ ନନା ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, ମାଆଙ୍କର ଯେଉଁଭଳି ଭାବରେ ବୈଦିକ ରୀତିନୀତିରେ ପୂଜା ହେବା କଥା ସେହିଭଳି ଭାବରେ ପୂଜା କରାଯାଉଛି। ତେବେ ଆମ ସହିତ ବର୍ତ୍ତମାନ କମିଟିର ଯିଏ ସମ୍ପାଦକ ରହିଛନ୍ତି ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ ଆଜ୍ଞା କ'ଣ କହିବେ ଚଳିତ ବର୍ଷ କିଭଳି ଭାବରେ ଆପଣଙ୍କ ପୂଜା କମିଟି ତରଫରୁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି? ଚଳିତ ବର୍ଷ ପୂଜା କମିଟି ତରଫରୁ ବିଶେଷ କରି ଚାନ୍ଦି ମେଢ଼ ତ ମାଆଙ୍କୁ ଲାଗିକି କରାହେଇଛି, ତାପରେ 2 ପାର୍ଶ୍ୱମୂର୍ତ୍ତି କରାଯାଇଛି ଯେଉଁଟାକି ଆମର ରାମଙ୍କ ସେତୁ ପ୍ରତିଷ୍ଠା ଓ ରାଧାକୃଷ୍ଣଙ୍କ ନୀଳା, ଆଉ ଭବ୍ୟ ତୋରଣ ବି କରାଯାଇଛି। ଆମର 9 ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ପ୍ରତ୍ୟେକ ଦିନ ଆମର ପ୍ରୋଗ୍ରାମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଏତିକି ତ। ଭାବରେ ଆପଣ ଯିଏ ରହିଥିଲେ ସମ୍ପାଦକ ଏହି ପୂଜା କମିଟିର ଲକ୍ଷ୍ମୀ ବଜାରର, ସେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଯେହେତୁ 75 ଚଳିତ ବର୍ଷ ପୂରଣ ହେଉଛି ଲକ୍ଷ୍ମୀ ବଜାର ପୂଜା କମିଟିର, ତେଣୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ଆଉ ଏକ ମଧ୍ୟ ଦେଖେଇବି ଏକ ପେଣ୍ଡାଲ ମଧ୍ୟ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଯେଉଁ ସମୟରେ ରାମଙ୍କୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀରାମଚନ୍ଦ୍ର ଦେଖିପାରୁଥିବେ ଯେ ସମୁଦ୍ରରେ ପ୍ରଭୁ ଶିବଙ୍କୁ ଜପ କରୁଥିଲେ ସେହି ସମୟରେ ଏକ ଚିତ୍ର ପେଣ୍ଡାଲ ମଧ୍ୟ ସେହି ଭାବରେ ମଧ୍ୟ ସଜାଯାଇଛି, ଯାହାକି ଦର୍ଶକମାନେ ପୁରା ଉତ୍ସାହର ସହିତ ଦେଖୁଛନ୍ତି। ଏବଂ ଯଦି କହିବା ଆଜି ମଧ୍ୟ ପ୍ରଫେସର ଗଣେଶୀ ଲାଲ ଯିଏ ରହିଛନ୍ତି ଗଭର୍ଣ୍ଣର ରହିଛନ୍ତି ତାଙ୍କର ମଧ୍ୟ ଗସ୍ତ ରହିଛି, ତେଣୁକରି ମୁଁ କ୍ୟାମେରାମ୍ୟାନ୍ଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ଚାଲିଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏକ ସ୍ପେଶାଲ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ଏଠାରେ ମଧ୍ୟ ତନଖି କରୁଛି କିଭଳି ଭାବରେ ମହାମହିମ ରାଜ୍ୟପାଳ ଆସି ଉପସ୍ଥିତ ହେବେ ଏବଂ ସେ ଉପସ୍ଥିତ ରହି ଯେଉଁ ଜନସାଧାରଣ ରହିଛି ଏବଂ ଢେଙ୍କାନାଳ ପ୍ରତି ଯେଉଁ ଲକ୍ଷ୍ମୀ ପୂଜାର ଯେଉଁ ଇଏ ରହିଛି ତା ବିଷୟରେ କିଛି ଜନସାଧାରଣଙ୍କୁ ମଧ୍ୟ ମତବ୍ୟକ୍ତ କରିବେ। ନିଶ୍ଚିତ ଭାବରେ ଆମେ ଆଶା କରିବା ଚଳିତ ଥର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ଆସି ଅତି ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ଉପଭୋଗ କରିପାରିବେ ଏବଂ ଏହାର ଆନନ୍ଦ ମଧ୍ୟ ନେଇପାରିବେ। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।